ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓର ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସକଥା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ନ୍ୟୁଜିଲାଣ୍ଡର ମସଜିଦ୍ରେ ଆତଙ୍କୀ ହମଲା, 49 ମୃତ। ନ୍ୟୁଜିଲାଣ୍ଡରେ ଥିବା 2ଟି ମସଜିଦ୍ ଉପରେ କାଲି ଜଣେ ଆତଙ୍କବାଦୀ ଆଖିବୁଜା ଗୁଳିମାଡ଼ କରିଛି। ଏଥିରେ ମସଜିଦ୍ ମଧ୍ୟରେ ପ୍ରାର୍ଥନା କରୁଥିବା 49 ଜଣ ନିରୀହ ଲୋକଙ୍କ ଜୀବନ ଯାଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଥିବା ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନ କହିଛନ୍ତି। ତେବେ ଆହତଙ୍କ ମଧ୍ୟରୁ 20 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ପୁଲିସ୍ ଅଟକ ରଖିଥିବା ବେଳେ ସମଗ୍ର ନ୍ୟୁଜିଲାଣ୍ଡରେ ହାଇ ଆଲର୍ଟ ଜାରି କରାଯାଇଛି। ନମ୍ବର 2, ମାସୁଦ ଉପରେ କାର୍ଯ୍ୟାନୁଷ୍ଠାନ, ସମ୍ପତ୍ତି ଜବତ କଲା ଫ୍ରାନ୍ସ। ଫ୍ରାନ୍ସ ସରକାର ମାସୁଦର ସମସ୍ତ ସମ୍ପତ୍ତି ଜବତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫ୍ରାନ୍ସର ଆଭ୍ୟନ୍ତରୀଣ ଅର୍ଥ ଓ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ମିଳିତ ବିବୃତ୍ତି ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଭାରତର ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ମାସୁଦ ଅଜହର ସମ୍ପୃକ୍ତ ଥିବା ବିଶ୍ୱାସ କରାଯାଉଛି। ତେଣୁ ମାସୁଦ ଅଜହରଙ୍କୁ ଆତଙ୍କବାଦ କାର୍ଯ୍ୟକଳାପରେ ସାମିଲ ଥିବା ସନ୍ଦେହରେ ୟୁରୋପିଆନ୍ ୟୁନିୟନ୍ ବାସନ୍ଦ ତାଲିକାରେ ସାମିଲ କରାଯାଉଛି। ଏହି କାରଣରୁ ଫ୍ରାନ୍ସରେ ମାସୁଦର ଥିବା ସମସ୍ତ ସମ୍ପତ୍ତି ଜବତ କରାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 3, 17ରେ ଓଡ଼ିଶାରେ ଝଡ଼ ବର୍ଷା, ଆଲର୍ଟ ଜାରି। ମାର୍ଚ୍ଚ 17ରେ ଓଡ଼ିଶାରେ ଝଡ଼ ବର୍ଷା, ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ଉତ୍ତର ଓଡ଼ିଶାରେ କିନ୍ତୁ ପ୍ରବଳ ବର୍ଷା ଲାଗି ରହିବ। ଏହାକୁ ଦୃଷ୍ଟିରେ ରଖି 17 ତାରିଖ ପାଇଁ ରାଜ୍ୟରେ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସ୍ଥିତି ଉପରେ ଦୃଷ୍ଟି ରଖିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି। 16 ତାରିଖରେ ପାଗ ମୁଖ୍ୟତଃ ଶୁଖିଲା ରହିବ, ହେଲେ ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼ ସମେତ ଉପକୂଳ ଓଡ଼ିଶାର 1ଟି କିମ୍ବା 2ଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। 17 ତାରିଖ ସକାଳୁ ସାରା ରାଜ୍ୟରେ କୋହଲା ପାଗ ଲାଗି ରହିବ। ନମ୍ବର 4, ରାହୁଲଙ୍କ ଓଡ଼ିଶା ଗସ୍ତ ପରେ ବିଜେଡ଼ିର ପାଲଟା ଜବାବ। ବରଗଡ଼ ପରିବର୍ତ୍ତନ ସଂକଳ୍ପ ସମାବେଶରେ ରାହୁଲ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲଙ୍କ ଗସ୍ତକୁ ନେଇ ବିଜେଡ଼ି କଡ଼ା ପ୍ରତିକ୍ରିୟା ରଖିଛି। ବିଜେଡ଼ି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ରାହୁଲ ଗାନ୍ଧୀ ପୁଣି ଥରେ ବିନା ହୋମୱାର୍କରେ ଓଡ଼ିଶା ଆସିଛନ୍ତି। 3.5 ବର୍ଷ ହେବ ଓଡ଼ିଶାକୁ ଭୁଲି ଯାଇଥିବା ରାହୁଲ ନିର୍ବାଚନ ବେଳକୁ ପର୍ଯ୍ୟଟନ ଭ୍ରମଣରେ ରାଜ୍ୟକୁ ଆସିବାକୁ ମନା ନାହିଁ, କିନ୍ତୁ ମହିଳା ସଶକ୍ତିକରଣ ଭାଷଣ ଦେଇଥିବା ରାହୁଲ ଲୋକସଭା ଆସନରେ 33% ମହିଳାଙ୍କୁ ଟିକେଟ୍ ଦେବେ କି ନାହିଁ ଆଗ ସ୍ପଷ୍ଟ କରନ୍ତୁ ବୋଲି ପ୍ରଶ୍ନ ପଚାରିଛନ୍ତି ସସ୍ମିତ। ନମ୍ବର 5, ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ ପାଇଁ ଖୋଲିଲା କଣ୍ଟ୍ରୋଲ ରୁମ୍। ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। 2019 ସାଧାରଣ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଏହି କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। କଣ୍ଟ୍ରୋଲ ରୁମ୍ର ନମ୍ବର ହେଉଛି 0674239505। ଏହି ନମ୍ବରରେ ଜନସାଧାରଣ ନିର୍ବାଚନ ସମ୍ପର୍କିତ ଅନିୟମିତତା ଏବଂ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗ କରିପାରିବେ। ଅଭିଯୋଗ ପାଇବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ନମ୍ବର 6, ଗାଜାର 100ଟି ଜାଗାରେ ଇସ୍ରାଏଲ୍ର କ୍ଷେପଣାସ୍ତ୍ର ମାଡ଼। ଇସ୍ରାଏଲ୍ର ସେନା ଗାଜାରେ 100ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଇସ୍ରାଏଲ୍ ଏହି କାର୍ଯ୍ୟାନୁଷ୍ଠାନ ରାଜଧାନୀ ତେଲଅବିବ୍ ଉପରେ ହୋଇଥିବା 4 ରକେଟ୍ ହମଲା ପରେ କରିଛି। 4ଟି ରକେଟ୍ ହମଲାରୁ 3 କ୍ଷେପଣାସ୍ତ୍ରକୁ ଇସ୍ରାଏଲ୍ର ରକେଟ୍ ଡିଫେନ୍ସ ସିଷ୍ଟମ୍ ଭେଦି ଦେଇଛି। ଖବର ମୁତାବକ ଇସ୍ରାଏଲ୍ର ବିମାନ ହମାସରେ ସୁରକ୍ଷା ଶିବିର ଉପରେ ବୋମାମାଡ଼ କରିଛି। ଇସ୍ରାଏଲ୍ ସେନା ଦାବି କରିଛି ଯେ ଏହି ଏୟାର ଷ୍ଟ୍ରାଇକ୍ରେ ତା'ର ବାୟୁସେନା 100 ମିଲିଟାରୀ ଟାର୍ଗେଟ୍ ଉପରେ ହମଲା କରିଛି। ନମ୍ବର 7, ସୁପ୍ରିମକୋର୍ଟରେ ଭିଭିପାଟ୍ ଶୁଣାଣି, ନିର୍ବାଚନ ଆୟୋଗଙ୍କୁ ଜବାବ ତଲବ। ନିର୍ବାଚନରେ ଭିଭିପାଟ୍ ମେସିନ୍ ବ୍ୟବହାର ପ୍ରତିବାଦରେ ଆଗତ ମାମଲାର ଶୁଣାଣି ଶୁକ୍ରବାର ସୁପ୍ରିମକୋର୍ଟରେ ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟ ମାମଲାର ବିଚାର କରି ଏ ସମ୍ପର୍କରେ ଜବାବ ଦାଖଲ କରିବାକୁ ନିର୍ବାଚନ ଆୟୋଗଙ୍କୁ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଆସନ୍ତା 25 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଛି। ବିରୋଧୀ ଦଳଗୁଡ଼ିକ ଆଗାମୀ ନିର୍ବାଚନ ଫଳାଫଳ ପ୍ରକାଶ ପୂର୍ବରୁ ମତଦାନରେ 50% ଭିଭିପାଟ୍ ପେପର ସ୍ଲିପ୍ ଗଣତି ଦାବି କରି କୋର୍ଟରେ ପିଟିସନ୍ ଦାୟର କରିଥିଲେ। ନମ୍ବର 8, NDAରେ ପୁଣି ସାମିଲ ହେଲା ଅପ୍ନା ଦଳ। ଚଳିତ ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶର ଅପ୍ନା ଦଳ NDA ମେଣ୍ଟରେ ସାମିଲ ହୋଇଛି। କାଲି ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଅପ୍ନା ଦଳ ସୁପ୍ରିମୋ ଅନୁପ୍ରିୟା ପଟେଲଙ୍କ ସହ ଆଲୋଚନା ପରେ ଏହି ସୂଚନା ମିଳିଛି। ଏହି ଆଞ୍ଚଳିକ ଦଳ ଉତ୍ତରପ୍ରଦେଶର 2ଟି ଲୋକସଭା ଆସନରୁ ନିର୍ବାଚନ ଲଢ଼ିବ ବୋଲି ସ୍ଥିର ହୋଇଛି। ଗୋଟିଏ ସିଟ୍ରୁ ଅନୁପ୍ରିୟା ଲଢ଼ିବେ, ତେବେ ଅନ୍ୟ ଆସନଟିରୁ କିଏ ଛିଡ଼ା ହେବ ତାହା ସ୍ଥିର ହୋଇନାହିଁ। ନମ୍ବର 9, EVM ଭିଭିପାଟ୍ ନେଉଥିବା ଗାଡ଼ିରେ ଲାଗିବ GPS। ଚଳିତ ସାଧାରଣ ନିର୍ବାଚନରେ ଯେଉଁ ଯାନବାହନ ବା ଗାଡ଼ିରେ EVM ଭିଭିପାଟ୍ ଯିବ ସେଥିରେ GPS ଲାଗିବା ବାଧ୍ୟତାମୂଳକ। ଏନେଇ ନିର୍ବାଚନ କମିଶନ ସମସ୍ତ ରାଜ୍ୟର ନିର୍ବାଚନ ଅଧିକାରୀଙ୍କୁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରିଣାମ ସ୍ୱରୂପ EVM ଓ ଭିଭିପାଟ୍ର ସ୍ଥିତି ନେଇ କଣ୍ଟ୍ରୋଲ ରୁମ୍ରୁ ସିଧା ଟ୍ରାକ୍ କରିହେବ। ସୂଚନାଯୋଗ୍ୟ, ଗତ ସାଧାରଣ ନିର୍ବାଚନରେ EVM ମେସିନ୍ ହୋଟେଲ, ରାସ୍ତା ଓ ଜଣେ ବିଧାୟକଙ୍କ ଘରେ କୌଣସି କାରଣରୁ ରଖାଯାଇଥିଲା। ଏହାପରେ EVM ଟେମ୍ପରିଂ କରାଯାଇଥିବା ଅଭିଯୋଗ ଉଠିଥିଲା। ନମ୍ବର 10, ଓଭରବ୍ରିଜ୍ ଟ୍ରାଜେଡ଼ି, BMC ଓ ରେଲୱେ ବିରୋଧରେ ମାମଲା ରୁଜୁ।
ମୁମ୍ବାଇରେ ଫୁଟ୍ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ମୁମ୍ବାଇ ପୋଲିସ୍ ବିଏମ୍ସି ଓ ରେଲୱେ ବିରୋଧରେ ମାମଲା ରୁଜୁ କରିଛି। ବ୍ରିଜ୍ ଅସୁରକ୍ଷିତ ଅବସ୍ଥାରେ ଥିବାବେଳେ ଉଭୟ ବିଏମ୍ସି ଏବଂ ରେଳ ଅଧିକାରୀ ଆବଶ୍ୟକ ମରାମତି କରିବାରେ ଅବହେଳା କରିଥିବା ଦର୍ଶାଇ ମୁମ୍ବାଇ ପୋଲିସ୍ ମାମଲା ରୁଜୁ କରିଛି। ଗୁରୁବାର ଫୁଟ୍ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ହସ୍ପିଟାଲ ୱାର୍ଡରେ ପ୍ରାୟ 10 ଜଣ ଚିକିତ୍ସିତ ହେଉଛନ୍ତି। ନମ୍ବର 11, ସେନା ପାଇଁ କେନ୍ଦ୍ର ସରକାର କିଣିବେ 10 ଲକ୍ଷ ହ୍ୟାଣ୍ଡ ଗ୍ରେନେଡ୍। ଭାରତୀୟ ସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ସେନାର ଶକ୍ତି ବଢ଼ାଇବା ପାଇଁ କେନ୍ଦ୍ର ସରକାର 10 ଲକ୍ଷ ହ୍ୟାଣ୍ଡ ଗ୍ରେନେଡ୍ କିଣିବାକୁ ଯୋଜନା କରିଛନ୍ତି। ଏହି ପ୍ରସ୍ତାବକୁ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ପୂରଣ କରାଯିବ। ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ 500 କୋଟିରୁ ଅଧିକ ଏହି ପ୍ରସ୍ତାବ ଉପରେ ସବୁଜ ସଙ୍କେତ ମିଳିବା ପରେ ଭାରତୀୟ ସେନାକୁ ବଡ଼ ଶକ୍ତି ମିଳିବାକୁ ଯାଉଛି। ନମ୍ବର 12, ବବି ଦାସଙ୍କୁ ନେଇ ବିଜେଡ଼ିରେ ବଢ଼ୁଛି ଅସନ୍ତୋଷ। ସାଧାରଣ ନିର୍ବାଚନ ପାଇଁ ଟିକେଟ୍ ଚୂଡ଼ାନ୍ତ କରିବାକୁ ଚାଲିଥିବା ପ୍ରକ୍ରିୟାରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ମାତ୍ରାଧିକ ହସ୍ତକ୍ଷେପକୁ ନେଇ ଏବେ ବିଜେଡ଼ିରେ ଅସନ୍ତୋଷ ଉଗ୍ର ରୂପ ନେବାରେ ଲାଗିଛି। ଦଳୀୟ ଟିକେଟ୍ ଚୂଡ଼ାନ୍ତ କରିବା ପାଇଁ ନବୀନ ନିବାସରେ ଅନୁଷ୍ଠିତ ହେଉଥିବା ଜିଲ୍ଲାସ୍ତରୀୟ ପର୍ଯ୍ୟବେକ୍ଷକ ଓ ଦଳୀୟ ନେତାଙ୍କ ବୈଠକରେ ବବିଙ୍କ ଉପସ୍ଥିତିକୁ ଅଧିକାଂଶ ନେତା ନାପସନ୍ଦ କରିବା ସହ ତୀବ୍ର ପ୍ରତିକ୍ରିୟା ବ୍ୟକ୍ତ କରୁଥିବା ଜଣାପଡ଼ିଛି। ନମ୍ବର 13, ବିଜେପିରେ ସାମିଲ ହେଲେ ଶଶି ଥରୁରଙ୍କ ମଉସା ମାଉସୀ। ଥିରୁଅନନ୍ତପୁରମରୁ କଂଗ୍ରେସର ଲୋକସଭା ସଦସ୍ୟ ଶଶି ଥରୁରଙ୍କ ମଉସା ମାଉସୀ ଶୁକ୍ରବାର ବିଜେପିରେ ସଦସ୍ୟତା ଗ୍ରହଣ କରିଛନ୍ତି। ଥରୁରଙ୍କ ମାଉସୀ ସ୍ୱପ୍ନା ଶଶିକୁମାର ଓ ତାଙ୍କ ପତି ଶଶିକୁମାର ସହିତ ଅନ୍ୟ 13 ଜଣ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ରାଜ୍ୟ ଅଧ୍ୟକ୍ଷ ପିଏସ୍ ଶ୍ରୀଧର ପିଲେ ସମସ୍ତଙ୍କୁ ପାର୍ଟିରେ ସ୍ୱାଗତ କରାଇଥିଲେ। ଏହି ଅବସରରେ ଥରୁରଙ୍କ ମଉସା ମାଉସୀ କହିଛନ୍ତି ଯେ ଦୀର୍ଘ ସମୟ ଧରି ସେମାନେ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଅନୁସରଣ କରୁଥିଲେ। ନମ୍ବର 14, ପଦ୍ମଶ୍ରୀ ଉପାଧି ଗ୍ରହଣ କରିବା ପାଇଁ ଦିଲ୍ଲୀ ଗଲେ କମଳା ପୂଜାରୀ। ଜୈବିକ ପଦ୍ଧତିରେ ଧାନ ସଂରକ୍ଷଣ ଓ ବିଶୋଧନ କରି ରଖିବାରେ ଏକ ନୂତନ ପ୍ରଣାଳୀ ଉଦ୍ଭାବନ କରି ଦେଶ ବିଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ କମଳା ପୂଜାରୀ ପଦ୍ମଶ୍ରୀ ଉପାଧି ଗ୍ରହଣ କରିବା ନିମନ୍ତେ ଗୁରୁବାର ରାତିରେ ଦିଲ୍ଲୀ ଗସ୍ତ କରିଛନ୍ତି। ଆଜି ସମଗ୍ର ବିଶ୍ୱରେ ନୂତନ ବୈଷୟିକ ଜ୍ଞାନକୌଶଳରେ ଚାଷ କରାଯାଉଥିବା ବେଳେ କମଳା ପାରମ୍ପରିକ ପଦ୍ଧତିରେ ଧାନ ଉତ୍ପାଦନ ଓ ସଂରକ୍ଷଣ କରି ରଖିବା କ୍ଷେତ୍ରରେ ସମାଜକୁ ଦିଗଦର୍ଶନ ଦେଇଛନ୍ତି। ନମ୍ବର 15, ଲୋକପାଳ ଚୟନ କମିଟି ବୈଠକକୁ ଯିବେନି ଖଡ଼ଗେ। ଲୋକପାଳ ନିଯୁକ୍ତି ପାଇଁ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ତେବେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏଥିରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ଏହି ଲୋକପାଳ ଚୟନ କମିଟିରେ ସଦସ୍ୟ ରହିବା କଥା। ତେବେ ଶ୍ରୀ ଖଡ଼ଗେ ଏହି ପଦବୀର ଅଧିକାରୀ ହେବା ପାଇଁ ତାଙ୍କ ଦଳ କଂଗ୍ରେସ ପାଖରେ ଆବଶ୍ୟକ ସଂଖ୍ୟକ ଆସନ ନାହିଁ। ତେବେ ସ୍ୱତନ୍ତ୍ର ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇ ବୈଠକରେ ଚୁପ୍ ବସିବା ଅପେକ୍ଷା ସେଠାକୁ ନଯିବ ଭଲ ବୋଲି ଶ୍ରୀ ଖଡ଼ଗେ କହିଛନ୍ତି। ନମ୍ବର 16, ଆଜି ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ବିଜେପି ଆଜି ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିପାରେ। ପାର୍ଟି କେନ୍ଦ୍ରୀୟ ନିର୍ବାଚନ ସମିତିର ବୈଠକରେ ପ୍ରାର୍ଥୀଙ୍କୁ ନେଇ ନିଷ୍ପତ୍ତି ଆସିପାରେ। ଏହି ବୈଠକରେ ପିଏମ୍ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ରହିବେ। ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକାରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର 42ଟି ସିଟ୍ ବ୍ୟତୀତ ପଶ୍ଚିମ ୟୁପି, ବିହାର, ଦିଲ୍ଲୀ, ପଶ୍ଚିମବଙ୍ଗ, ଓଡ଼ିଶା ଓ ମହାରାଷ୍ଟ୍ର ପରି ରାଜ୍ୟଗୁଡ଼ିକର କିଛି ସିଟ୍ ମଧ୍ୟ ସାମିଲ ହୋଇପାରେ। ନମ୍ବର 17, ନୋବେଲ ପୁରସ୍କାର ପାଇଁ 16 ବର୍ଷୀୟ କିଶୋରୀଙ୍କ ନାମ ସୁପାରିଶ। ସ୍ୱିଡେନର ଜଣେ 16 ବର୍ଷୀୟ କିଶୋରୀଙ୍କ ନାମ ନୋବେଲ ପୁରସ୍କାର ପାଇଁ ସୁପାରିଶ କରାଯାଇଛି। ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ବ୍ୟାପକ ସଚେତନତା ସୃଷ୍ଟି କରିଥିବା ଏହି କିଶୋରୀ ସାମାଜିକ କର୍ମୀ ହେଉଛନ୍ତି ଗ୍ରେଟା ଥନବର୍ଗ। ଗତବର୍ଷ ହେଲା ଗ୍ରେଟା ପ୍ରତି ଶୁକ୍ରବାର ସ୍କୁଲ ଯିବା ବନ୍ଦ କରି ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ କଳା ଆଇନ ପ୍ରଣୟନ କରିବା ଦାବିରେ ସ୍ୱିଡେନ ପାର୍ଲିଆମେଣ୍ଟ ସମ୍ମୁଖରେ ଧାରଣା ଦେଇ ଆସୁଛନ୍ତି। ଗ୍ରେଟାଙ୍କ ନାମ ଯଦି ନୋବେଲ ପୁରସ୍କାର ପାଇଁ ମନୋନୀତ ହୁଏ ତେବେ ସେ ବିଶ୍ୱର ସର୍ବକନିଷ୍ଠ ନୋବେଲ ପୁରସ୍କାର ବିଜେତା ହେବେ। ନମ୍ବର 18, କୃଷି ଫସଲ ଉଦ୍ଭାବନକାରୀମାନଙ୍କୁ ପୁରସ୍କୃତ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୁଜରାଟର ଗ୍ରାମଭାରତୀଠାରେ ଜାତୀୟ ମୂଳସ୍ତର ଉଦ୍ଭାବନକାରୀମାନଙ୍କୁ ପୁରସ୍କୃତ କରିଛନ୍ତି। ଉତ୍ତରପ୍ରଦେଶର ପ୍ରକାଶ ସିଂ ରଘୁବଂଶୀଙ୍କୁ ନୂଆ କିସମର କୃଷି ଫସଲ ଉଦ୍ଭାବନ କରିଥିବାରୁ ଲାଇଫ୍ ଟାଇମ୍ ଏଚିଭ୍ମେଣ୍ଟ ପୁରସ୍କାରରେ ସମ୍ମାନିତ କରାଯାଇଛି। ପଶୁ ଚିକିତ୍ସା, ଚେରମୂଳି ଚିକିତ୍ସା ଓ କକ୍ସିଡାଓସିସ୍ ଚିକିତ୍ସା ପାଇଁ ପ୍ରଥମ ପୁରସ୍କାର ତାମିଲନାଡ଼ୁର ସାଲେମ ଜିଲ୍ଲାର ପେରିଆସାମୀ ରାମାସାମୀଙ୍କୁ ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଉଦ୍ଭାବନ ଓ ଉଦ୍ୟୋଗପତି ପ୍ରତିଭା ବିକାଶ ଉତ୍ସବ ପ୍ରଦର୍ଶନୀକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ନମ୍ବର 19, ଓଡ଼ିଶାରେ ନୋଟାକୁ 2,61,336 ଭୋଟ। ରାଜ୍ୟରେ ଭୋଟର ଏବେ ବି ଇଭିଏମ୍ରେ ଭୋଟ୍ ଦେବା ନେଇ ସମ୍ପୂର୍ଣ୍ଣ ସଚେତନ ହୋଇନାହାନ୍ତି କିମ୍ବା ବିଭିନ୍ନ ଦଳ ବା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନେ ସେମାନଙ୍କ ପସନ୍ଦ ନୁହନ୍ତି। ଗତ ନିର୍ବାଚନରେ ନୋଟାକୁ ଯେତିକି ଭୋଟ୍ ଯାଇଛି ସେଥିରୁ ଏମିତି ସଙ୍କେତ ମିଳୁଛି। ଗତ ସାଧାରଣ ନିର୍ବାଚନରେ 2,61,336 ଭୋଟ୍ ନୋଟାକୁ ଯାଇଥିଲା। ଯେତିକି ଲୋକ ଭୋଟ୍ ଦେଇଛନ୍ତି ସେମାନଙ୍କ ମଧ୍ୟରୁ 1.3% ଭୋଟର ନୋଟାକୁ ପସନ୍ଦ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଏବଂ ପଶ୍ଚିମ ଓଡ଼ିଶାର ପଛୁଆ ଜିଲ୍ଲାରେ ନୋଟାର ଭୋଟ୍ ହାର ଅଧିକ। ନମ୍ବର 20, କଂଗ୍ରେସର ଷ୍ଟାର ପ୍ରଚାରକ ସିଦ୍ଧୁ।
କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ 2019 ଲୋକସଭା ନିର୍ବାଚନ ଷ୍ଟାର ପ୍ରଚାରକ ହେବେ ବୋଲି କଂଗ୍ରେସର ଜଣେ ବରିଷ୍ଠ ନେତା କହିଛନ୍ତି। ମୁହଁତୋଡ଼ ଜବାବ ଦେବା ଓ କଥା କହିବାର ଚାତୁରୀ ପାଇଁ ସିଦ୍ଧୁ ଲୋକପ୍ରିୟତା ହାସଲ କରିଛନ୍ତି। ପଞ୍ଜାବର କଂଗ୍ରେସ ପ୍ରଭାରୀ ଆଶା କୁମାରୀ କହିଛନ୍ତି, ସିଦ୍ଧୁ କଂଗ୍ରେସ ପାଇଁ ଜଣେ ଷ୍ଟାର ପ୍ରଚାରକ ଭାବରେ କାମ କରିବେ। ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାର କଳା ସେ ଜାଣିଛନ୍ତି ଏବଂ ତାଙ୍କର ପ୍ରଚାର ଦଳ ପାଇଁ ମହତ୍ତ୍ୱ ରଖିବ। ନମ୍ବର 21, ପୁଅ ପାଇଁ ଟିକେଟ୍ ଲବି ନେଇ ନବୀନଙ୍କୁ ଭେଟିଲେ ଯୋଗେନ୍ଦ୍ର। ପାଖେଇ ଆସୁଛି ନିର୍ବାଚନ, ଟିକେଟ୍ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କସରତ। ଟିକେଟ୍ ପାଇବାକୁ ନେତାମାନେ ଅପରାଣ ଉଦ୍ୟମ ଚଳେଇଛନ୍ତି। ଏହାରି ଭିତରେ ଲୋଇସିଙ୍ଗା ବିଧାୟକ ଯୋଗେନ୍ଦ୍ର ବେହେରା ପୁଅ ନିହାର ବେହେରାଙ୍କ ପାଇଁ ଲବି କରୁଥିବା ଦେଖିବାକୁ ମିଳିଛି। କହିଛନ୍ତି ସେ 5 ଥର ବିଧାୟକ ଓ ଥରେ ମନ୍ତ୍ରୀ ହୋଇଛନ୍ତି, ତାହା ସହିତ ବୟସ ମଧ୍ୟ ଅଧିକ ହେଲାଣି। ତେଣୁ ଏଥର ସେ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ପୁଅକୁ ବାଟ ଛାଡ଼ିବାକୁ ପ୍ରସ୍ତୁତ। ନମ୍ବର 22, ପଶ୍ଚିମବଙ୍ଗରେ ସବୁଠାରୁ ଅଧିକ ନୂଆ ଭୋଟର। ଆଗାମୀ ଲୋକସଭା ନିର୍ବାଚନରେ ପ୍ରଥମ ଥର ଭୋଟ ଦେବାକୁ ଯାଉଥିବା ଭୋଟରଙ୍କ ସଂଖ୍ୟାରେ ପଶ୍ଚିମବଙ୍ଗ ଆଗରେ ରହିଛି। ନିର୍ବାଚନ ଆୟୋଗର ଗଣନା ଅନୁସାରେ ପଶ୍ଚିମବଙ୍ଗରେ ଏଥର 20.1 ଲକ୍ଷ ନୂଆ ଭୋଟର ପ୍ରଥମ ଥର ପାଇଁ ଭୋଟ ଦେବେ। ସେହିପରି ଉତ୍ତରପ୍ରଦେଶରେ 16.7 ଲକ୍ଷ ଓ ମଧ୍ୟପ୍ରଦେଶରେ 13.6 ଲକ୍ଷ ନୂଆ ଭୋଟର ରହିଛନ୍ତି। 2014 ସାଧାରଣ ନିର୍ବାଚନ ତୁଳନାରେ ଏଥର ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଁ 8.4 କୋଟିରେ ପହଞ୍ଚିଛି। ନମ୍ବର 23, ମୁକ୍ତିଲାଭ କଲା ନୱାଜୁଦ୍ଦିନ ସିଦ୍ଦିକୀଙ୍କ ଫଟୋଗ୍ରାଫ। ନୱାଜୁଦ୍ଦିନ ସିଦ୍ଦିକୀ ଓ ସାନିଆ ମାଲହୋତ୍ରାଙ୍କ ଅଭିନୀତ ଚଳଚ୍ଚିତ୍ର ଫଟୋଗ୍ରାଫ ଶୁକ୍ରବାର ମୁକ୍ତିଲାଭ କରିଛି। ଜଣେ ସଂଘର୍ଷରତ ରୋଡ୍ ସାଇଡ୍ ଫଟୋଗ୍ରାଫର ଉପରେ ଚଳଚ୍ଚିତ୍ରର କାହାଣୀ ଗତିଶୀଳ ହୋଇଛି। ଏଥିରେ ନୱାଜୁଦ୍ଦିନ ସିଦ୍ଦିକୀ ତାଙ୍କ ଜେଜେମାଙ୍କ ଚାପରେ ଆସି ବାହା ହେବାକୁ ଚାହୁଁଛନ୍ତି, ତେଣୁ ସେ ଜଣେ ମହିଳାଙ୍କୁ ନିଜ ପତ୍ନୀ ଭାବେ ଅଭିନୟ କରିବାକୁ କହୁଛନ୍ତି। ତେବେ ଏହି ଅଭିନୟ ଭିତରେ ସେମାନଙ୍କ ଭିତରେ ଗଢ଼ି ଉଠୁଛି ସତସତିକା ପ୍ରେମ ସମ୍ପର୍କ। ଚଳଚ୍ଚିତ୍ରଟିକୁ ପ୍ରଥମ ଦିନ ଦର୍ଶକମାନେ ବେଶ୍ ପସନ୍ଦ କରିଥିବା ଜଣାପଡ଼ିଛି। ନମ୍ବର 24, ବିଶ୍ୱ ଖାଉଟି ଅଧିକାର ଦିବସ ପାଳିତ। ସାରା ବିଶ୍ୱରେ କାଲି ବିଶ୍ୱ ଖାଉଟି ଦିବସ ପାଳନ କରାଯାଇଛି। 2019 ବର୍ଷ ଖାଉଟି ଅଧିକାର ଦିବସ ବାର୍ତ୍ତା ରହିଛି, ବିଶ୍ୱସନୀୟ ସ୍ମାର୍ଟ ଦ୍ରବ୍ୟର ବ୍ୟବହାର। ଖାଉଟି ସୁରକ୍ଷା ତଥ୍ୟ ସୃଷ୍ଟି ଆମେରିକାରେ ପ୍ରଥମେ ହୋଇଥିଲା। 1960 ଦଶକରେ ସେଠାକାର ବ୍ୟବସାୟୀ ସଂସ୍ଥା ସମୂହର ଅସାଧୁ ବ୍ୟବସାୟୀ କାରବାରରେ ଅସନ୍ତୁଷ୍ଟ ଜଣେ ଯୁବ ଆଇନଜୀବୀ ରାଲଫ୍ ନାଡେର ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଆନ୍ଦୋଳନ ଗଢ଼ି ତୋଳିଥିଲେ। ନମ୍ବର 25, ଶ୍ରୀଶାନ୍ତଙ୍କ ଉପରୁ ହଟିଲା ଆଜୀବନ ବାସନ୍ଦ। ଆଇପିଏଲ୍ ଫିକ୍ସିଂ ମାମଲାରେ କ୍ରିକେଟର ଏସ୍ ଶ୍ରୀଶାନ୍ତଙ୍କ ଉପରେ ଲାଗିଥିବା ଆଜୀବନ ବାସନ୍ଦ କଟକଣାକୁ ସୁପ୍ରିମକୋର୍ଟ ହଟେଇ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିକଟରେ ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ରହିଛି। ବିସିସିଆଇ ଶ୍ରୀଶାନ୍ତଙ୍କ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଉପରେ ପୁନଃବିଚାର କରୁ, ଶୁଣାଣି ବେଳେ ଶ୍ରୀଶାନ୍ତଙ୍କୁ ନିଜ ପକ୍ଷ ରଖିବାକୁ ସୁଯୋଗ ଦେଉ, ଆଗାମୀ 3 ମାସ ମଧ୍ୟରେ ଏହାର ଶୁଣାଣି କରି ଦଣ୍ଡ ଘୋଷଣା କରୁ। କିନ୍ତୁ ଦଣ୍ଡ ଦେବା କ୍ଷେତ୍ରରେ ଆଜୀବନ ବାସନ୍ଦ ଅଧିକ ହୋଇଯାଉଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 26, ସୟଦ ମୁସ୍ତାକ ଅଲି ଟ୍ରଫି, କର୍ଣ୍ଣାଟକ ଚମ୍ପିଆନ। ଚଳିତ ସୟଦ ମୁସ୍ତାକ ଅଲି T20 ଟୁର୍ଣ୍ଣାମେଣ୍ଟରେ ମନୀଷ ପାଣ୍ଡେଙ୍କ ନେତୃତ୍ୱାଧୀନ କର୍ଣ୍ଣାଟକ ଦଳ ଚମ୍ପିଆନ ହୋଇଛି। ଫାଇନାଲରେ ପ୍ରତିପକ୍ଷ ମହାରାଷ୍ଟ୍ରକୁ 8 ୱିକେଟରେ କର୍ଣ୍ଣାଟକ ହରାଇ ଦେଇଛି। ଅଭିଜ୍ଞ ବୋଲର ଅଭିମନ୍ୟୁ ମିଥୁନଙ୍କ ଲକ୍ଷ୍ୟପୂର୍ଣ୍ଣ ବୋଲିଂ ଯୋଗୁଁ ମହାରାଷ୍ଟ୍ର 155 ରନ୍ରେ ସୀମିତ ରହିଥିଲା। ପରେ କର୍ଣ୍ଣାଟକ 18.3 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ନମ୍ବର 27, ଫେଡେରେସନ କପ୍ ଫାଇନାଲରେ ଦୂତି। ପଟିଆଲାରେ ଆରମ୍ଭ ହୋଇଥିବା ଫେଡେରେସନ କପ୍ ଜାତୀୟ ସିନିୟର ଆଥଲେଟିକ୍ସ ଚମ୍ପିଅନସିପ୍ରେ ଓଡ଼ିଶାର ଦୂତି ଚାନ୍ଦ, ଯୌନା ମୁର୍ମୁ ଓ କିଶୋର କୁମାର ଜେନା ଯଥାକ୍ରମେ ମହିଳା 200 ମିଟର, 400 ମିଟର ହର୍ଡଲ୍ସ ଓ ପୁରୁଷ ଜାଭେଲିଆନ୍ ଥ୍ରୋ ଫାଇନାଲରେ ପ୍ରବେଶ କରିଛନ୍ତି। ଶୁକ୍ରବାର 200 ମିଟର ସ୍ପ୍ରିଣ୍ଟ କୁଇନ୍ ଦୂତି ହିଟ୍ 2ରେ ରେସ୍ କରି 23.89 ସେକେଣ୍ଡ ସମୟ ନେଇ ଅନ୍ୟ ପ୍ରତିଯୋଗୀଙ୍କୁ ପଛରେ ପକାଇ ଦେଇଥିଲେ। ନମ୍ବର 28, ଡୁମିନିଙ୍କ ଅବସର ଘୋଷଣା। ଦକ୍ଷିଣ ଆଫ୍ରିକା ଦଳର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଜେପି ଡୁମିନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ଅଲରାଉଣ୍ଡର ଇଂଲଣ୍ଡ ଓ ୱେଲ୍ସରେ ହେବାକୁ ଥିବା 2019 ICC ବିଶ୍ୱକପ୍ ତାଙ୍କ କ୍ୟାରିୟର ଅନ୍ତିମ ଦିନିକିଆ ଇଭେଣ୍ଟ ହେବ, କିନ୍ତୁ ସେ ଜାତୀୟ ଦଳ ପକ୍ଷରୁ T20 କ୍ରିକେଟରେ ଖେଳିବା ଲାଗି ଉପଲବ୍ଧ ରହିବେ ବୋଲି କହିଛନ୍ତି। ନମ୍ବର 29, ନ୍ୟୁଜିଲାଣ୍ଡ ଗୁଳିକାଣ୍ଡରୁ ଅଳ୍ପକେ ବର୍ତ୍ତିଲା ବାଂଲାଦେଶ କ୍ରିକେଟ ଟିମ୍। ନ୍ୟୁଜିଲାଣ୍ଡରେ ହୋଇଥିବା ଗୁଳିକାଣ୍ଡରେ ଅଳ୍ପକେ ବର୍ତ୍ତିଛନ୍ତି ବାଂଲାଦେଶ କ୍ରିକେଟ ଦଳ। ମସଜିଦରେ ଯେଉଁ ସମୟରେ ଗୁଳିକାଣ୍ଡ ହୋଇଥିଲା ସେ ସମୟରେ ସେଠାରେ ବାଂଲାଦେଶ କ୍ରିକେଟ ଟିମ୍ ଉପସ୍ଥିତ ଥିଲା। ଟିମ୍ର ସମସ୍ତ ସଦସ୍ୟ ଗୁଳିକାଣ୍ଡରୁ ସୁରକ୍ଷିତ ଭାବେ ରକ୍ଷା ପାଇଛନ୍ତି। ଏହି ଆକ୍ରମଣରେ 39 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଭାବେ ଆହତ ହୋଇଛନ୍ତି। ନମ୍ବର 30, ମୁଁ ବିରାଟ କୋହଲିଙ୍କୁ ବୋଲିଂ କରିବି ନାହିଁ, ସେନ୍ ୱାର୍ନ। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଓ ସଚିନ ତେନ୍ଦୁଲକରଙ୍କ ମଧ୍ୟରୁ କିଏ ଭଲ, ଏ ପ୍ରଶ୍ନର ଉତ୍ତରରେ ସେନ୍ ୱାର୍ନ କହିଥିଲେ କି ମୁଁ ଏହି ଦୁଇ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ବୋଲିଂ କରିବାକୁ ଚାହିଁବି ନାହିଁ। ଏହା ସହିତ ସେ କହିଥିଲେ ପି ରିଚାର୍ଡ଼ସ୍ ହେଉଛନ୍ତି ତାଙ୍କ ନଜରରେ ସର୍ବଶ୍ରେଷ୍ଠ ଦିନିକିଆ ବ୍ୟାଟ୍ସମ୍ୟାନ୍। ଏହା ସହିତ କୋହଲିଙ୍କ ଉପରେ ଏବେ ନିଜର ରାୟ ଦେବାକୁ ଚାହାନ୍ତି ନାହିଁ ବୋଲି କହିଥିଲେ। କୋହଲିଙ୍କ ଖେଳ ସମାପ୍ତ ହେବା ପରେ ସେ ତାଙ୍କ ମତ ଦେବେ ବୋଲି କହିଥିଲେ। ଆଜିର ଅନୁଚିନ୍ତା, ଘର୍ଷଣ ବିନା ମୁକ୍ତା ଚିକ୍କଣ ହୁଏ ନାହିଁ କି କର୍ଷଣ ବିନା ମଣିଷ ମହତ ହୁଏ ନାହିଁ। ଆଜିର ହସ କଥା, ରାମ କହିଲୁ ଶ୍ୟାମ କିଏ ବେଶୀ ଅଣ୍ଡା ଦିଏ, ଶ୍ୟାମ ସାର୍ମାନେ ଆମକୁ ପରୀକ୍ଷା ଖାତାରେ ବେଶୀ ଅଣ୍ଡା ଦିଅନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର।
ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।